ଦିନକୁ ଦିନ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ଅଧିକ ଯାନବାହନର ବ୍ୟବହାର ଦ୍ୱାରା ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତେବେ ଆପଣ ଜାଣନ୍ତି କି ବାୟୁ ପ୍ରଦୂଷଣ ଦ୍ୱାରା ଦେହ ଅସୁସ୍ଥ ହେବା ସହ ଆପଣଙ୍କର ହାଡ଼ଗଣ୍ଠି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏକ ପରୀକ୍ଷଣରୁ ଜଣାପଡ଼ିଛି ବାୟୁ ପ୍ରଦୂଷଣରୁ ହିଁ ଅଧିକ ହାଡ଼ଗଣ୍ଠି କ୍ଷତି ହେବାର ସମ୍ଭାବନା ଥାଏ। ଦୂଷିତ ବାୟୁରେ ଥିବା ନାଇଟ୍ରୋଜେନ୍ ଅକ୍ସାଇଡ୍ ଏକ ମାରାତ୍ମକ ଗ୍ୟାସ୍, ଏହାର ସିଧା ପ୍ରଭାବ ଅଣ୍ଟା ମେରୁଦଣ୍ଡ ଉପରେ ପଡ଼ିଥାଏ। ତେବେ ବୟସ୍କ ମହିଳାଙ୍କ ଋତୁସ୍ରାବ ବନ୍ଦ ହେବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ଏଥିସହ କମ୍ ବୟସର ଯୁବମାନଙ୍କ ମେରୁଦଣ୍ଡ ଉପରେ ମଧ୍ୟ ଏହା ଖରାପ ପ୍ରଭାବ ପକାଇଥାଏ। ଏମିତିକି ଏହାର ପ୍ରଭାବ ମେରୁଦଣ୍ଡ ଉପରେ ଏତେ ପକାଇଥାଏ ଯେ ମେଡିକାଲରେ ମଧ୍ୟ ଭର୍ତ୍ତି ହେବାର ସମ୍ଭାବନା ଥାଏ। ତେବେ ପ୍ରତିଦିନ ଠିକ୍ ଡାଏଟ୍ କରିବା ସହ ସପ୍ତାହକୁ 4 ଥର ବ୍ୟାୟାମ କଲେ ହାଡ଼ ସୁସ୍ଥ ରହିବ ବୋଲି ଡାକ୍ତର ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ, ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ୍ ନ୍ୟୁଜ୍।